ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ତ ଆଜି ହେଉଛି ମାର୍ଗଶିର ମାସ ଗୁରୁବାର। ତ ମୋ ବୋଉ କେମିତି କ'ଣ ଆମର ମାଣ ବସାଉଛି ଆଉ କେମିତି ସବୁ ଆମର ପୂଜା କରାଯାଏ, ଆପଣମାନେ ମୋ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ। ଦେଖିବେ, ପ୍ରଥମେ ମୋ ବୋଉ ଖଟୁଲି ରଖିଦେଇଥିଲା। ଖଟୁଲି ଉପରେ ଯେଉଁ ମାଣ ଦୁଇଟାକୁ ସଜେଇକି ରଖିଦେଇଥିଲା। ମାଣ ରଖି ସାରିବା ପରେ ପ୍ରଥମେ ଧାନ ଢାଳି ଦେଇଥିଲା। ତ ଧାନ ଢାଳି ସାରିବା ପରେ ଯେମିତି ଆମର ଗୁଆକୁ ହଳଦୀ ପାଣିରେ ଧୋଇ ଦେଇଥିଲା ଆଉ ଗୁଆକୁ ସଜେଇକି ରଖିଦେଇଥିଲା। ଗୁଆକୁ ସଜେଇକି ରଖି ସାରିବା ପରେ ଆମର ଯେଉଁ ଧାନର ଯେଉଁ ପେଣ୍ଡାଟା ହେଇଥିଲା, ତ ପେଣ୍ଡାକୁ ବି ସଜେଇକି ରଖିଦେଇଥିଲା। ତାପରେ ମାଆଙ୍କୁ ଯେଉଁ ଚୁଡ଼ି, ଆମର ଯେମିତି ଶଙ୍ଖାକୁ ଅର୍ପଣ କରାଯାଏ, ତ ମାଆଙ୍କ ଉପରେ ଶଙ୍ଖା ବି ଦେଇ ଦେଇଥିଲା। ଶଙ୍ଖା ଦେଇ ସାରିବା ପରେ ମାଆଙ୍କ ପାଇଁ ଆସିଥିବା ଓଢ଼ଣୀରେ ମାଆଙ୍କୁ ସଜେଇ ଦେଇଥିଲା। ଓଢ଼ଣୀରେ ସଜେଇ ସାରିବା ପରେ ମାଆଙ୍କର ଯାହା ଯେମିତି ଦରକାର, ଯେମିତି ଆମର ଆଖୁ, ମୂଳା, କନ୍ଦମୂଳ, ଏସବୁ ବି ମାଆଙ୍କ ପାଇଁ ସଜେଇ ଦେଇଥିଲା। ମାଆଙ୍କ ପାଖରେ ଭୋଗ ଲଗେଇ ଦେଇଥିଲା। ତାକୁ ତାକୁ ଲଗେଇ ସାରିବା ପରେ ମାଆଙ୍କର ଯେଉଁ ମାନେ ପ୍ରିୟ ଭୋଗ, ଯେଉଁଟାକି ପ୍ରଥମେ ମାଆଙ୍କ ପାଖରେ ଲାଗେ, ତ ସେ ଭୋଗ ବି ସେ ତାର ସଜାଡ଼ି ଥିଲା। ସେପଟେ ସଜାଡ଼ି ସାରିବା ପରେ ଏପଟେ ଟୋକେଇକୁ ବି ପ୍ରଥମେ ସଜେଇ ଦେଇଥିଲା। ଆଉ ଟୋକେଇ ସଜେଇ ସାରିବା ପରେ ମାଆଙ୍କର ଯେଉଁ ଭୋଗ ଲାଗେ, ତ ମାଆଙ୍କୁ ଭୋଗ ବି ଅର୍ପଣ କରିଦେଇଥିଲା। ଆଉ ଆପଣମାନେ କହିବେ ତ ମାଆଙ୍କର ପ୍ରିୟ ଭୋଗ କେଉଁଟା? ତ ବୋଉ ତାର ଆଶୀର୍ବାଦ ନେଇ ସାରିବା ପରେ ସେ ତାର ଗଲା ପରେ ମୁଁ ମୋର ପଳେଇ ଆସିଥିଲି ବହି ପଢ଼ିବା ପାଇଁ। ତ ମୁଁ ପ୍ରଥମେ ଲକ୍ଷ୍ମୀ ପୁରାଣ ବହି ପଢ଼ି ଦେଇଥିଲି। ପଢ଼ି ସାରିବା ପରେ ମାଆଙ୍କର ଆଶୀର୍ବାଦ ନେଲି ଆଉ ମୋର ଆଜିର ବ୍ଲଗ୍କୁ ଏଇଠି ରଖିଲି। ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ନିହାତି ଗୋଟେ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନଙ୍କର ସପୋର୍ଟ ମୋର ନିହାତି ଦରକାର, କାରଣ ଆପଣମାନଙ୍କ ସପୋର୍ଟରେ ମୁଁ ନିହାତି ଆଗକୁ ଯିବି ବୋଲି